ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ବିଭୂତି ଭୂଷଣ ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଦେଶର ଭବିଷ୍ୟତ ଭାବେ ଅଭିହିତ କରି କିଭଳି ସେମାନେ ଦେଶ ସେବାରେ ନିଜକୁ ବ୍ରତୀ କରିପାରିବେ, ସେ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବା ଉଦ୍ଦେଶ୍ୟରେ ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନକୁ ନେଇ ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଗଣିତ ପ୍ରଦର୍ଶନୀର ସିନିୟର ବର୍ଗରେ ଦଶମ ଶ୍ରେଣୀର କିଶନକାନ୍ତ ପଣ୍ଡା ଓ ରୌନକ ଦିନେଶ ସାନବଡ଼, ଷଷ୍ଠ ଶ୍ରେଣୀରୁ ଗୁରୁପ୍ରସାଦ ପ୍ରଧାନ କୃତକାର୍ଯ୍ୟ ହୋଇଥିବା ବେଳେ ବିଜ୍ଞାନ ପ୍ରଦର୍ଶନୀର ସିନିୟର ବର୍ଗରେ ଦଶମ ଶ୍ରେଣୀର ଏ ଦିନେଶୁ ଏବଂ ଜୁନିୟର ବର୍ଗରେ ଅଷ୍ଟମ ଶ୍ରେଣୀର ବିଶ୍ୱଜିତ ମହାରଣା ଓ ଷଷ୍ଠ ଶ୍ରେଣୀ ଛାତ୍ରୀ ଆଦ୍ୟାସ୍ୟ ପଟ୍ଟନାୟକ କୃତିତ୍ୱ ଅର୍ଜନ କରିଥିବା ବେଳେ ସାମାଜିକ ବିଜ୍ଞାନର ଜୁନିୟର ବର୍ଗରେ ଶ୍ରୀତ ପ୍ରଜ୍ଞା ନାୟକ ଓ ଶ୍ରୀମନ୍ତ ରଥ କୃତିତ୍ୱ ଅର୍ଜନ କରିଥିବା ସୂଚନା ମିଳିଛି। ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଡଟ୍ ଇନ୍।